ଆମେ ବି ଚାହୁଁନୁ ନା ସେଲିବ୍ରିଟି ମାନଙ୍କ ଭଳି ଚମକିବା ପାଇଁ, କିନ୍ତୁ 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 ବିନା ମେକଅପ୍ରେ। ସେଥିପାଇଁ ମୁଁ ଚାଲିଲି ଫ୍ରିଜରୁ ଥଣ୍ଡା ପାଣି ବୋଟଲଟେ କାଢ଼ିବା ପାଇଁ ଆଉ ଠପ୍ ଠପ୍ କରି ଆଇସ୍ କ୍ୟୁବକୁ ବି ବାହାର କଲି। ଏଇ ହେକ୍ ତ ଟ୍ରାଏ କରିବି ଭାବିନେଲି କି ଥଣ୍ଡା ସ୍କିନ୍ ଭିତରେ ଜଳୀୟ ଅଂଶ କମିବ, ପଫିନେସ୍ ହବାକୁ ଦବ, ସ୍କିନ୍ ଗ୍ଲୋ କରିବା ସହିତ ହାଇଡ୍ରେଟ୍ ବି ରହିବ। ଆଉ ଏଥିରେ ଫେସ୍ ବି ଏକ୍ନେ ଫ୍ରି ହେଇଯିବ। ସୁନ୍ଦରତାର ରହସ୍ୟ ଏତେ କଷ୍ଟ ବୋଲି ଜାଣିଥିଲେ ଟିକେ ଅଟକି ଯାଇଥାନ୍ତି, କିନ୍ତୁ ମୁହଁକୁ ବହୁତ ଥଣ୍ଡା ଲାଗୁଛି ଆଉ ବଢିଆ ବି ଲାଗୁଛି। ଆଇସ୍ ୱାଟର ପାଇଁ ମୁହଁଟି ମୋର ଟିକେ ଲାଲ ଲାଲ ହେଇଗଲା, ଏମିତିକି ବିନା ବ୍ଲସରେ ବ୍ଲସିଂ କରୁଛି। ଏହାକୁ ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ। ମୋ ଫିଲିଙ୍ଗସ୍ ତ ଏମିତିକା, ଆପଣ ବି ଟ୍ରାଏ କଲା ପରେ କହିବେ କେମିତି ଲାଗିଲା। ଏଇ ହେକ୍ଟି ଅଏଲି, ନର୍ମାଲ, ଡ୍ରାଏ ସ୍କିନ୍ ପାଇଁ ବି। ମୋର ଡ୍ରାଏ ସ୍କିନ୍ ବୋଲି ପରେ ଜାଣିପାରିଲି, ତାପରେ ତ ମୁଁ ଏଇଟା ହିଁ ଟ୍ରାଏ କରୁଛି। ହାଇଡ୍ରେଟିଂ କରିବା ତ ନିହାତି ଦରକାର। ଇସ୍, କି ସଫ୍ଟ! ବହୁତ ହି ବଢିଆ ଲାଗୁଛି, ପୁରା ସ୍ମୁଥ ସ୍ମୁଥ ଲାଗୁଛି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ତ ଥଣ୍ଡା ପାଣି ପିଇଲେ ତ ଖରାପ, କିନ୍ତୁ ମୁହଁକୁ ବଢିଆ ଲାଗୁଛି। ମୁଁ ତ ଟ୍ରାଏ କରିନେଲି, ଏବେ ଆପଣଙ୍କ ପାଳି।